ଓ ୱାଓ ତାପରେ ଲେଖ ଡାକିକି ଲେଖ ଘର ଭିତରେ ହେଲାନି ଟିକେ ଭଲସେ ଲେଖ ସୁନ୍ଦର ଭାବରେ ଲେଖ ହଁ ତାପରେ ଡାକିକି ଲେଖିଲେ ମନେ ପଡ଼ିବ ୱାଓ ୱାଓ ହାତ ଉପରେ ୱାଓ ତାପରେ ହର୍ଷ ଦୀର୍ଘ ତାପରେ ୱାଓ ରୁ ଉପରେ ଦେଖ ୱାଓ ତାପରେ ୱାଓ ତାପରେ ୱାଓ ଏଇପରେ ସ୍ଲେଟ୍ କରିକି ଲେଖ ୱାଓ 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 ଗୁଗୁ ଏଇଠି ଲେଖ କ ଡାକିକି ଲେଖ ଡାକିକି ଲେଖ କ'ଣ ଲେଖିଲ ତାପରେ ଜୋରରେ ଡାକୁନ ଲେଖ ଭଲସେ ସୁନ୍ଦର ଭାବରେ ଲେଖ ଗୁଗୁ ୱାଓ ତାପରେ ଡାକିକି ଲେଖ ଜୋରରେ ଡାକ ପୁରା ଦିଅ ପୁରା କାହିଁ ଦେଲାନି ଭୁଲ ଲେଖିଲ ନିଜେ ଲେଖ ପୁରା ଦିଅ ୱାଓ ହଁ ନିଜେ ପା ଲେଖିଲ ତାପରେ ଉପରେ ଏଇଠି ଲେଖ ତାପରେ ଡାକିକି ଲେଖ ଜୋରେ ଡାକ ଗୁଗୁ ଆରେ ବା କ'ଣ ଲେଖିଲ ଆରେ ବା ଜ ପରେ ଝ ଡାକିକି ଲେଖ ଝ ଲେଖି ସାର ତାପରେ ୱାଓ ତାପରେ ଡାକିକି ଲେଖ ଭଲସେ ଲେଖ ଆରେ ଭଲସେ ଲେଖ ସୁନ୍ଦର ଭାବରେ ଲେଖିବ ୱାଓ ତାପରେ କ'ଣ ଲେଖିଲ ଏଟା କ'ଣ ଆରେ ବା ଡ ପରେ ଲେଖ ୱାଓ ତାପରେ ଡାକିକି ଲେଖ ଥଟା ହେଲାନି ଠିକ୍ ସେ ଲେଖ ଭଲ ଭାବରେ ଲେଖୁନ ତମେ ବାପ ୱାଓ ତାପରେ ଡାକିକି ଲେଖ ହେଲାନି ବା ସୁନ୍ଦର ଭାବରେ ଲେଖ ନା ଏଇଟା କ'ଣ ଲେଖିଲ ହଁ ଯେ ଏଇଟା କ'ଣ ଡାକୁନ ଆରେ ବା ଏଇଠି ଦିଅ ତାପରେ କ'ଣ ଲେଖିଲ ଏଇଟା କ'ଣ ଲେଖିଲ ତାପରେ ଡାକ ଜୋରେ କ'ଣ ଲେଖିଲା ମୋ ପରେ କୋଉ ଜ ଆରେ ବା କ'ଣ ଲେଖିଲ ତାପରେ
କ'ଣ ଲେଖିଲ? ଓ ତାପରେ ମୂର୍ଦ୍ଧନ୍ୟ ହେଇଗଲା। ଭଲସେ ଲେଖ। କ'ଣ ଲେଖିଲ? ତାବିଆସ ଆରେ ବା। ତାପରେ ମୁଦେଶ ଆରେ ବା। ତାପରେ ଦାନ୍ତେଶ ୱାଓ। ତାପରେ ହ ଭଲସେ ଲେଖ ସୁନ୍ଦର ଭାବରେ। ତାପରେ ଆଇବା ଆରେ ବା। ତାପରେ ଡାକିକି ଲେଖ। ୟ ଭଲସେ ଲେଖ ସୁନ୍ଦର ଭାବରେ। ୟ ହୁଁ ଅନୁସାର ହୁଁ ବିଶାଖ ଆରେ ବା। ତମେ ତ କ'ଣ ଛାଟିକି ସବୁ ଲେଖିଦେଲ। ସୁନ୍ଦର ଭାବରେ ସିନା ଲେଖିଥାନ୍ତ।